ଏଇ ଯେ ଖରାପ ହବ ହଉଛି ରାଜନୀତି ମଲାପନ ତ ରହିବ କିନ୍ତୁ ସକ୍ରିୟ ଭୋଟର ଆଉ ଠିଆ ହେବିନି ମୋ ସାନ ପୁଅ ମନ୍ମଥ ରାଉତରା ଠିଆ ହେବେ ଏଥର 2024 ଆଉ ଏଇ ଯେଉଁ 80 ବର୍ଷ ଆପଣଙ୍କୁ ହେଲା ଆଜିର ଦିନରେ କ'ଣ ସବୁ ଏଇ ପିଲାମାନଙ୍କର ଯେଉଁ ଶ୍ରଦ୍ଧା ଏମାନେ ବହୁ ବର୍ଷ ହେଲା କରୁଛନ୍ତି ସକାଳୁ ଠାକୁର ମନ୍ଦିର ଫନ୍ଦିର ପୂଜା କଲେ ଗରିବ ଲୋକ ଫଳ ବାଣ୍ଟିଲେ ବସ୍ତ୍ର ବାଣ୍ଟିଲେ ଏଠି ଭଜନ ଚାଲିଛି ଏଠି ବୃକ୍ଷରୋପଣ କଲେ ଏଠି ଜଳଖିଆ ବାଣ୍ଟିଲେ ସେଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେବ ତାପରେ ଖାଇବା ଆରମ୍ଭ ହେବ 10ଟାରୁ 3ଟା ପର୍ଯ୍ୟନ୍ତ ତାପରେ ରାତିକି ମେଲୋଡ଼ି ହେବ ସବୁ ପିଲାମାନଙ୍କ କାମ ସାର୍ ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ମୁଁ ଯାହା ଇଏ ମୋ ପାଖକୁ ଯାହା କଲ୍ ସବୁ ଆସୁଥିଲା ଆମେରିକା ଇଂଲଣ୍ଡ ଏତେ ସବୁ ଓଡ଼ିଆ ଲୋକ ଅଛନ୍ତି ସୁର ରାଉତରା ଜଣେ ଆମେରିକାରୁ ଲଣ୍ଡନରୁ ପ୍ୟାରିସରୁ ସବୁ ଫୋନ୍ ଆସୁଛି ଅଭିନନ୍ଦନ ଆପଣଙ୍କ ଜନ୍ମଦିନରେ କିଛି ଆପଣଙ୍କ କିଛି ଅଭିନୟ ଦେବେ କିଛି ଶୁଣେଇବେ ଆପଣମାନଙ୍କୁ ହେ ଭାଇମାନେ ହେ ଯୁବକ ଯୁବତୀ ବନ୍ଧୁଗଣ ତମେ ନିଶା ଛାଡ଼ିଦିଅ ମଦ ଛାଡ଼ିଦିଅ ବ୍ରାଉନ୍ ସୁଗର ଗଞ୍ଜେଇ ଛାଡ଼ିଦିଅ ପରିଶ୍ରମ କର ବିଲବାଡ଼ି ନିଜ ବାଡ଼ିରେ ନିଜ ଘରେ ନିଜ ଗାଁରେ ପନିପରିବା ଚାଷ କର ଚାଷ କର ବଞ୍ଚିବା କେତେ ଦିନ ପର ଉପରେ ନିର୍ଭର କରିବା ଆମେ ଟମାଟୋ ଆସି 250 ପଡ଼ିଲାଣି କେଜି ଜହ୍ନି 100 ଭେଣ୍ଡି 100 ବାଇଗଣ 80 ଆଉ କିଛି ନାହିଁ ଗୋଟେ କେବଳ ଲବଙ୍ଗିରି ପାହାଡ଼ ସେଠି ମନ୍ଦିର ଚାଲିଛି ସେଇ ଗୋଟାକ ହେଇଗଲେ ଆଉ ମୋର କିଛି ଅମ୍ବିସନ୍ ଆଉ କିଛି ନାହିଁ ମୋର ଯାହା ଆମ୍ବିସନ୍ ଦିଲ୍ଲୀ ବାବୁ ଆସ ପ୍ରାୟ ସରିଗଲାଣି ହେଲା ଫ୍ଲାଇଓଭର ଜଗନ୍ନାଥ କି ଆଉ କିଛି ସାରେ।